ଗୋଟେ କଥା ଅଛି, ନକଲ ମେ ବି ଅକଲ ଚାହିଏ। ଯଦି ଚୋରି କରୁଛନ୍ତି ତା ଚୋରିରେ ବି ବୁଦ୍ଧି ଦରକାର। ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଇଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ। ଯଦି ଚୋରି କରୁଛନ୍ତି ତେବେ ଚୋରିର ବି ବୁଦ୍ଧି ଦରକାର। ଫେକ୍ ଗୁଇନ୍ଦା ଚିଠି ନେଇ ବିଜେପି ଅଭିଯୋଗ ଆଣିବା ପରେ ଜୋରଦାର କାଉଣ୍ଟର କରିଛି ବିଜେଡି। ଅଭିଯୋଗ କରିଛି ମିଥ୍ୟା ଗୁଇନ୍ଦା ଚିଠି ଦେଖାଇଛି ବିଜେପି, ଯେଉଁଥିରେ ଉଲ୍ଲେଖ ରହିଛି ଏସ୍ଆଇବି ପଲିଟିକାଲ ଡେସ୍କ। ସେଭଳି କିଛି ଡେସ୍କ ଗୁଇନ୍ଦା ବିଭାଗରେ ନାହିଁ। ବିଜେଡି କହିଛି କର୍ଣ୍ଣାଟକ ନିର୍ବାଚନ ବେଳେ ସମାନ ଢାଞ୍ଚାରେ ଏକ ଚିଠିକୁ ଆଧାର କରି ଅଭିଯୋଗ ଆଣିଥିଲା ବିଜେପି। କର୍ଣ୍ଣାଟକ ଚିଠିର ନମ୍ବର 364/2018 ଥିଲା। ଓଡ଼ିଶା ଚିଠିର ନମ୍ବର ରହିଛି 364/2019। ଓଡ଼ିଶା ଓ କର୍ଣ୍ଣାଟକ ଚିଠି ଫର୍ମାଟ ବି ସମାନ। ଜାଲ ଚିଠି ଦେଖାଇ ବିଜେପି ମିଥ୍ୟା ପ୍ରଚାର କରୁଛି। ଏ ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯିବ ଓ ବିଜେପି ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବ ବିଜେଡି। ଓଡ଼ିଶା ଗୁଇନ୍ଦା ବିଭାଗରେ ଏସ୍ଆଇବି ପଲିଟିକାଲ ଡେସ୍କ ବୋଲିକି କୌଣସି ଡେସ୍କ ନାହିଁ। ଏଇଟା ଫର୍ଜରୀ କେମିତି ବୋଲି ଆମେ ପ୍ରମାଣ କରୁଛୁ। ଚିଠି ନମ୍ବର ଦୁଇଟାରେ ବି ସମାନ। କର୍ଣ୍ଣାଟକରେ ଲେଖା ହେଇଛି ଏସ୍ଆଇବି 364/2018। ଓଡ଼ିଶା ଚିଠିରେ ଲେଖା ହେଇଛି PD 364/2019। ପତ୍ର ସଂଖ୍ୟା ସମାନ 364। ଆଜ୍ଞା, ଗୋଟେ ହିନ୍ଦୀରେ କଥା ଅଛି, ନକଲ ମେ ବି ଅକଲ ଚାହିଏ। ଯଦି ଚୋରି କରୁଛନ୍ତି ତା ଚୋରିରେ ବି ବୁଦ୍ଧି ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟକ ଚିଠିକୁ ଆଣି DTP କରି ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଇଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ। ବିଜେପି କହିଛି ଏହି ଚିଠି ସୋସିଆଲ ମିଡିଆରେ ବୁଲୁଥିଲା। ଏହାକୁ ଗଣମାଧ୍ୟମ ସମ୍ମୁଖରେ ବିଜେପି ରଖିଛି, ଯେଉଁଥିରେ ଉଲ୍ଲେଖ ରହିଥିଲା ମୁଖ୍ୟମନ୍ତ୍ରୀ ହିଞ୍ଚେଳି ପରିବର୍ତ୍ତେ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ନ୍ତୁ। ଏ ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେପି ଟିମ୍। CBI କିମ୍ବା NIA ଦ୍ୱାରା ତଦନ୍ତ ଦାବି କରିଛି ଦଳ। ଦାବି କରିଛୁ ଯେଉଁ ଚିଠିଟି ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ, ତାର କେଉଁ ଜାଗାରୁ ଉତ୍ପତ୍ତି ସ୍ଥଳ, ତାକୁ ଭାରତବର୍ଷର ପ୍ରିମିୟର ଇନ୍ଭେଷ୍ଟିଗେଟିଂ ଏଜେନ୍ସି, ସେ NIA ହେଉ, CBI ହେଉ, କି ନ୍ୟାସନାଲ ଫୋରେନ୍ସିକ୍ ଲାବୋରେଟରୀ ଦ୍ୱାରା ତଦନ୍ତ କରି ତାର ସତ୍ୟାସତ୍ୟ ସିଧା ସିଧା ଇଲେକ୍ସନ କମିଶନ ଜଣାଇବା ପାଇଁ ଆମେ ଦାବି କରିଛୁ। ବିଧାନସଭା ନିର୍ବାଚନ ପୂର୍ବରୁ ମିଥ୍ୟା ଗୁଇନ୍ଦା ରିପୋର୍ଟକୁ ନେଇ ରାଜନୀତି ଉଷ୍ମ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ TV।